ବାହୁଡ଼ିଲେ ମହାବାହୁ। ଆମେରିକାର ହ୍ୟୁଷ୍ଟନରେ ପାଳନ ହେଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ଆମେରିକାର ହ୍ୟୁଷ୍ଟନ ସହରର ଫୁକୁଆ ଷ୍ଟ୍ରିଟ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶା କଲଚର ସେଣ୍ଟର ଓସିସି ବାହୁଡ଼ା ଯାତ୍ରାର ଆୟୋଜନ କରିଥିଲା। ବାହୁଡ଼ାରେ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ରୀତିନୀତି ଅନୁସାରେ ପହଣ୍ଡିରୁ ଆରମ୍ଭ ହୋଇଥିଲା ବାହୁଡ଼ା ଯାତ୍ରା। ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥକୁ ଅଣାଯାଇଥିଲା। ଝୁଲି ଝୁଲି ଆସି ଠାକୁରମାନେ ରଥାରୂଢ଼ ହୋଇଥିଲେ। ଏହାପରେ ଭକ୍ତମାନେ ବେଶ ଉତ୍ସାହର ସହ ଟାଣି ନେଇଥିଲେ ରଥ। ପୁରା ପରିବେଶ ହୋଇଯାଇଥିଲା ଜଗନ୍ନାଥମୟ। ଗତ 15 ବର୍ଷ ହେଲା ଓଡ଼ିଶା କଲଚର ସେଣ୍ଟର ରଥଯାତ୍ରା ଏବଂ ବାହୁଡ଼ା ସେଲିବ୍ରେଟ କରିଚାଲିଛି। ଆମର ଓଡ଼ିଶା କଲଚର ସେଣ୍ଟର ଆର ବର୍ଷ ଉଦ୍ଘାଟନ ହେଲା। ଏବେ ଆମ ନିଜ ଜାଗାରେ ଆମେ ରଥଯାତ୍ରା ବାହୁଡ଼ାଯାତ୍ରା କରୁଛୁ। ଯେଉଁଦିନ ମଣିମାଙ୍କ ରଥ ଗଢ଼ିଥିଲା ଶ୍ରୀକ୍ଷେତ୍ରରେ 1 ତାରିଖ ଦିନ, ତାର ଗୋଟେ ଦିନ ପରେ ଆମେ ଏଠି ରଥଯାତ୍ରା ଆରମ୍ଭ କରିଥିଲୁ। ମଣିମାଙ୍କୁ ଛେରା ପହଁରା ପହଣ୍ଡି ସହିତ ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି, ସବୁ ପ୍ରକାର ପହଣ୍ଡି କରି ଆମେ ଛେରା ପହଁରା କରି ମଣିମାଙ୍କୁ ରଥ ଟାଣି ଟାଣି ଏହି ସୁସଜ୍ଜିତ ରଥ ସହିତ ଆମେ ନେଇଥିଲୁ ଗୁଣ୍ଡିଚା ମନ୍ଦିରକୁ। ଆଜି ସେଠୁ ଫେରିକିରି ଆମେ ଆଣିଲୁ। ଯେହେତୁ ଆମ ପାଖରେ ଲଜିଷ୍ଟିକାଲ ଇସ୍ୟୁ ଟିକେ ରହୁଛି, ସେଥିପାଇଁ ଆମେ ସବୁ ଜିନିଷ ଗୋଟିଏ ଦିନରେ କରିଦେଉଛୁ। ସେଥିପାଇଁ କି ମଣିମା ଆମକୁ କ୍ଷମା କରିବେ। ମଣିମା ତ କରୁଣାର ଅପାର ସାଗର, ସେ ଆମକୁ ନିଶ୍ଚିତ କ୍ଷମା କରିବେ, ଯେହେତୁ ତାଙ୍କର ସବୁ ନୀତିକାନ୍ତିକୁ ଆମେ ଗୋଟିଏ ଦିନରେ ସମାହିତ କରିଦେଉଛେ। ବାହୁଡ଼ା ଯାତ୍ରା ଦିନ ହିଁ ହ୍ୟୁଷ୍ଟନର ଅଧରପଣା ଲକ୍ଷ୍ମୀଙ୍କ ମାନଭଞ୍ଜନ ଆଉ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଥିଲା। ସୁନାବେଶରେ ଝଟକୁଥିଲେ ତିନି ଠାକୁର। ଯେଉଁ ଭକ୍ତି ଆଉ ଉତ୍ସାହର ସହ ଭକ୍ତମାନେ କାଳିଆର ରଥକୁ ଟାଣି ନେଇଥିଲେ ମାଉସୀ ମାଙ୍କ ମନ୍ଦିର, ଠିକ ସେହି ଭକ୍ତି ଆଉ ଉତ୍ସାହରେ ପୁଣି ଫେରେଇ ଆଣିଛନ୍ତି କାଳିଆର ରଥକୁ ମନ୍ଦିରକୁ। ଆଉ ଓସିସି ପକ୍ଷରୁ ପ୍ରତିବର୍ଷ ଉଭୟ ରଥଯାତ୍ରା ଆଉ ବାହୁଡ଼ାର ଆୟୋଜନ ଏମିତି ହିଁ ହୋଇଥାଏ, ଏତେ ଧୁମ୍ଧାମ୍ରେ ହୋଇଥାଏ, ଯେଉଁଥିରେ ବହୁତ ଭକ୍ତ ଆସିଥାନ୍ତି, ସାମିଲ ହୋଇଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଏହି ଯେଉଁ ବାହୁଡ଼ାରେ ପୁରା ରୀତିନୀତି ଅନୁସାରେ ସବୁକିଛି ପୂଜାର୍ଚ୍ଚନା ହୋଇଥାଏ। ଆଉ ଏଠି ଗୋଟେ କଥା, ବାହୁଡ଼ା ଦିନ ହିଁ ନୀଳାଦ୍ରି ବିଜେ ହୁଏ, ଅଧରପଣା ଭଙ୍ଗା ଯାଏ, ଆଉ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାକୁ ତାଙ୍କୁ ରସଗୋଲା ଦେବା ପରେ ହିଁ ଜଗନ୍ନାଥଙ୍କୁ ଅନୁମତି ମିଳେ ମନ୍ଦିର ଭିତରକୁ ଯିବାକୁ। ଏହି ସୁନ୍ଦର ପରମ୍ପରାକୁ ଦେଖିବା ପାଇଁ ଭକ୍ତଙ୍କର ସମାଗମ ହୋଇଥାଏ ଏହି ମନ୍ଦିରରେ। ହ୍ୟୁଷ୍ଟନ ସହରରେ ଗତ 15 ବର୍ଷ ହେଲା ଓସିସି ପକ୍ଷରୁ ଉଭୟ ରଥଯାତ୍ରା ଓ ବାହୁଡ଼ା ପାଳନ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।